ପୃଥକ ବାସରେ ରହିଥିବା ତଥା କୋଭିଡ଼୍ ନାଇଣ୍ଟିନ୍ ସଂକ୍ରମିତ ଥିବା ଲୋକମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଆହୁରି ଖରାପ କରିବାର ଆଶଙ୍କା ରହିଛି ବର୍ତ୍ତମାନ ସକ୍ରିୟ ଥିବା ରୋଗୀମାନଙ୍କ ସଂଖ୍ୟାରେ ହ୍ରାସ ଘଟିଥିଲେ ସୁଦ୍ଧା ବିପଦ ଏବେ ବି ରହିଛି ତେବେ ଆମ ଦେଶ ଏବଂ ବିଶ୍ୱର କେତେକ ଅଞ୍ଚଳରେ କୋଭିଡ଼ ନାଇଣ୍ଟିନ୍ ସଂକ୍ରମିତ ସତର୍କତାମୂଳକ ବ୍ୟବହାର କଡ଼ାକଡ଼ି ଅନୁପାଳନ ହୋଇନଥିବାରୁ ସେସବୁ ଅଞ୍ଚଳରେ ପୁନଃ ସଂକ୍ରମଣ ଦେଖାଦେଇଛି ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦୀପାବଳିରେ ବାଣ ଫୁଟାଇବା ଏବଂ ବାଣ ବିକ୍ରିକୁ ନିଷେଧ କରିବାକୁ ନିଷ୍ପତ୍ତି ନେଇଛନ୍ତି